ଆପଣମାନେ କଲ୍କି ମୁଭି ତ ଦେଖିସାରିବେଣି, କ'ଣ ଆପଣମାନଙ୍କୁ ଜଣା ଅଛି କି ଆଉ ଗୋଟେ ମୁଭି ବି ରିଲିଜ୍ ହେଇଛି ଆଣ୍ଡ ଦ୍ୟାଟ୍ ଟେରିବଲ୍ ହ୍ୟାଲୋ ଭେନ୍ ତୁଷାର ଆମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ହଁ ଭାଇ ଭଉଣୀମାନେ, ମୁଁ କହିବାକୁ ଯାଉଛି କିଲ୍ ମୁଭି ବିଷୟରେ, ଯେଉଁଟା ମୁଁ ରିସେଣ୍ଟଲି ଦେଖିକି ଆସିଲି ଆଣ୍ଡ ଲିଟରାଲି କହିବାକୁ ଗଲେ ମାଇଣ୍ଡ ପୁରା ଆଉଟ୍ ହେଇଗଲା। ତ ଏପର୍ଯ୍ୟନ୍ତ ଯେଉଁମାନେ ଦେଖିନାହାନ୍ତି ଆଣ୍ଡ ଭାବୁଛନ୍ତି କି ନା ଦେଖିବାନି, ଟିକେ ରଙ୍ଗ ଚଏସ୍ ହେଇଯିବ ଆପଣମାନଙ୍କର ସେଇଟା, ବଟ୍ ମୁଭି ଦେଖିବା ପୂର୍ବରୁ କିଛି ପଏଣ୍ଟ ଉପରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି, କାହିଁକିନା ଟିକେ ରିସ୍କ ତ ଅଛି ଏ ମୁଭି ଦେଖିବାରେ। ତ ଚାଲ ଆମ ସଂସ୍ଥାକୁ ଚଲେଇବା ଆଣ୍ଡ ତା ସହିତ କିଲ୍ର ସଂସ୍ଥାକୁ ବି ଚଲେଇବା। ଚାଲ ଚାଲୁ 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 ସଂସ୍ଥା ଚାଲୁ ତ ଭାଇ ଓ ଭଉଣୀମାନେ, ଆନିମଲ୍ ମୁଭି ତ ଆପଣମାନେ ଦେଖିଥିବେ, ବଟ୍ ଆନିମଲ୍ ମୁଭିରେ ଯେଉଁ ଟାଇପ୍ର ମାର୍ଧର ଥିଲା, ଯଦି କିଲ୍ ମୁଭିକୁ ତା ସହିତ କମ୍ପେୟାର୍ କରିବି, କିଲ୍ ମୁଭି ତା ହିସାବରେ 100 ଟାଇମ୍ସ ବେଟର୍ ହେବ। ଆନିମଲ୍ ମୁଭିରେ ଥିଲା କି ଲଭ୍କୁ ନେଇକି ଟିକେ ଟ୍ରାଙ୍ଗେଲ୍ ବାଲା ସିନ୍ ଦେଖାଇଥିଲେ ଆଣ୍ଡ କିଛି ଅନ୍ରିଏଲିଷ୍ଟିକ୍ ଜିନିଷ ଦେଖାଇଥିଲେ, ଯେଉଁଟା କିଲ୍ ମୁଭିରେ ହେଇନି। କିଲ୍ ମୁଭି ଗୋଟେ ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ୍ ବାଲା ମୁଭି, ସୋ ଏଇ ମୁଭିକୁ କିଛି ସନ୍ଦେହ କରିବା କଥା ନୁହଁ, ବଟ୍ ଷ୍ଟିଲ୍ ମୁଁ ଭାବିଲି କି ହଁ ଗୋଟେ ଆଭରେଜ୍ ରେଟେଡ୍ ମୁଭି ହେଇଥିବ, ଯଦି ହଁ ୱାନ୍ ଟାଇମ୍ ମଚ୍ ମୁଭି ହେଇଥିବ। ତ ମୁଁ ଯାଇଥିଲି ଦେଖିବା ପାଇଁ, ବଟ୍ ଯାହା ହେଲା ଭାଇ ମୋ ସହିତ ମୁଁ କହିପାରିବିନି। ଏ ମୁଭିରେ ଗୋଟେ ଲଭ୍ ଆଙ୍ଗେଲ୍ ଦେଖାହେଇଛି, ଗୋଟେ ପ୍ୟୋର୍ ଆଣ୍ଡ ସ୍ମଲ୍ ଲଭ୍ ଆଙ୍ଗେଲ୍, ଯେଉଁଥିରେ ଗୋଟେ ଆର୍ମି ଅଫିସର NSG କମାଣ୍ଡର୍ର ଲଭ୍ ଷ୍ଟୋରି ଦେଖାହେଇଛି। ହଁ ଅଲ୍ ଆର୍ ଫିକ୍ସନାଲ୍, ବଟ୍ ହଁ ଗୋଟେ ଭଲ ପ୍ଲଟ୍ ବନା ହେଇଛି। ଆଣ୍ଡ ଏ ମୁଭିଟା ଯଦି ମୁଁ କହିବି ଗୋଟେ ସର୍ଟ ଆଣ୍ଡ ସିମ୍ପଲ୍ରେ, ତ ମୁଭିଟା ଗୋଟେ ଟ୍ରେନ୍ ଭିତରେ ହିଁ ପୁରା ସରିଯାଇଛି। ଏ ମୁଭିରେ ସିମ୍ପଲ୍ ଜିନିଷ ହେଉଛି କି ଏ ମୁଭିରେ ଯେଉଁ ଟ୍ରେନ୍ରେ ଯେଉଁ ଡକାୟତ ହେଉଛି ସେଇଟାକୁ ଫୋକସ୍ କରାହେଇଛି, ଯେଉଁ ଡକାୟତ ହେଉଛି ଲୋକମାନେ କେମିତି ହାର୍ମ ପହଞ୍ଚାଉଛନ୍ତି ଲୋକମାନଙ୍କୁ, ସେଇ ଉପରେ ବେସ୍ କରିଛି ଫିଲ୍ମ। ବଟ୍ ଆମର ଯେ ହିରୋ ଅଛନ୍ତି ଲକ୍ସ ଲାଲୱାନୀ, ମାନେ ଲିଟରାଲି ମୁଁ ତାଙ୍କର ଫ୍ୟାନ୍ ହେଇଗଲି ତାଙ୍କର ଆକ୍ଟିଂ ସ୍କିଲ୍ସରେ ଆଣ୍ଡ ଯେଉଁ ଆକ୍ସନ୍ ସେ କରିଛନ୍ତି ଭାଇ ହେଭି, ମାନେ ଲାଇକ୍ ଏମିତି ନୁହଁ କି ଯେଉଁ ଉଡ଼ା ଉଡ଼ା ଟାଇପ୍ର ଆକ୍ସନ୍ ସିନ୍ସ ଆଣ୍ଡ ଯେଉଁଟା ଭାବିବା କି ନା ସେଇଟା ହେଇପାରିବନି, ପସିବଲି ନୁହଁ, ସେବାର ଆକ୍ସନ୍ ସିନ୍ ଏଥିରେ କିଛି ନାହିଁ। ବଟ୍ ଯେଉଁ ଜିନିଷ ହେଇଛି ନା ରିଅଲିଷ୍ଟିକ୍ ଜିନିଷ ହେଇଛି ଆଣ୍ଡ ଯେଉଁ ମର୍ଡ଼ର ସିନ୍ ଦେଖାହେଇଛି ଆଣ୍ଡ ଯେଉଁ ଟାଇପ୍ର ସେ କିଲ୍ କରୁଛି ଆଣ୍ଡ ସେଗୁଡ଼ା ଆପଣମାନଙ୍କର ଇମାଜିନ୍ ବାହାରିଥିବ କି ଏମିତି ବି ଲୋକଙ୍କୁ ମରାଯାଇପାରେ, ପୁରା ଇମାଜିନ୍ ବାହାରିଥିବ। ଆଣ୍ଡ ଗୋଟେ ସେକେଣ୍ଡ ବି ଆପଣମାନେ ଆପଣଙ୍କ ଆଖି ଏପଟ ସପଟ କରିପାରିବେନି, ଗୋଟେ ସେକେଣ୍ଡ ବି ଆପଣ ସିଟ୍ରୁ ଉଠିପାରିବେନି, ଏଇ ଗ୍ୟାରେଣ୍ଟି ତ ମୁଁ ଦେବି ଏଇ ମୁଭିରୁ ଲିଟରାଲି। ବାକି ତାପରେ ଏଇ ଫିଲ୍ମର ଗୋଟେ ସିନ୍ ଅଛି ଯେଉଁଥିରେ ଆପଣମାନେ ଗଜନୀର ସିନ୍ ଗୋଟେ ମନେ ପକାଇଦେବେ, ଗଜନୀର ଗୋଟେ ସବୁଠାରୁ ଇମୋସନାଲ୍ ସିନ୍ ଯେଉଁଟା ଥିଲା ସେଇଟାକୁ ରିକ୍ରିଏଟ୍ ଟାଇପ୍ର ଏଥିରେ କରାହେଇଛି ଆଣ୍ଡ ବହୁତ ହି ଫ୍ୟାବୁଲସ୍ ଟାଇପ୍ର ବର୍ଣ୍ଣନ କରାହେଇଛି ଆଣ୍ଡ ଏଥିରେ ଇମୋସନାଲ୍ ଟଚ୍ ବହୁତ ବହୁତ ଦିଆହେଇଛି ଆଣ୍ଡ ଲିଟରାଲି ମୋତେ କାନ୍ଧ ହିଁ ଲାଗିଲା ସେ ସିନ୍ରେ। ଆଣ୍ଡ ଏଇଥିରେ ଏହା ବି ଦେଖାହେଇଛି କି NSG କମାଣ୍ଡର୍ସ ଏହା ଆମର ଆର୍ମି ଇଣ୍ଡିଆନ୍ ଆର୍ମି କେବେ କାହାକୁ ଡାଇରେକ୍ଟଲି ଜୀବନରୁ ମାରେନି, ତାକୁ ୱାର୍ନିଂ ଦିଆଯାଏ। ତ ଏଇ ସିନ୍ ଏଇଥିରେ ବି ଫର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଯେଉଁ ଆମର ହିରୋ ଥିଲେ, ଯିଏ NSG କମାଣ୍ଡର୍ ଥିଲେ, ସେ ସମସ୍ତଙ୍କୁ ଡାଇରେକ୍ଟଲି ମାରି ହିଁ ନାହାନ୍ତି, ମାନେ ହଁ ଅଧମରା କରିଛନ୍ତି, ହାତ ଗୋଡ଼ ଭାଙ୍ଗିଛନ୍ତି, ଏମିତି କରିଛନ୍ତି, ବାଡ଼େଇଛନ୍ତି, ମାରି ନାହାନ୍ତି କାହାକୁ। ବଟ୍ ସେକେଣ୍ଡ ହାଫ୍ରେ ଟୋଟାଲ୍ ଚେଞ୍ଜ, ପୁରା ଆପଣମାନେ ବ୍ଲୋ ହେଇଯିବ ମାଇଣ୍ଡ, କ'ଣ କ'ଣ ସିନ୍ ଆପଣଙ୍କ ଆଖି ଆଗରେ ଚାଲୁଛି। ଆଣ୍ଡ ଯେଉଁମାନଙ୍କର ସଫ୍ଟ ହାର୍ଟେଡ୍ ନା ଜମା ଯିବେନି ଭାଇ, ଏ ଫିଲ୍ମ ଲିଟରାଲି ଆପଣଙ୍କୁ ହାର୍ଟ ଚୋକ୍ ଦେଇପାରେ, ଭୟଙ୍କର ହେଇଛି ଫିଲ୍ମ, ଭୟଙ୍କର। ଆଉ ସେଥିରେ ତ ଆନିମଲ୍ରେ ତ ଅନ୍ରିଏଲିଷ୍ଟିକ୍ ଜିନିଷ ଗୁଡ଼ା ଥିଲା, ବଟ୍ ଏଥିରେ ରିଅଲିଷ୍ଟିକ୍ ଜିନିଷ ଦେଖାଯାଏ ଆଣ୍ଡ ଗୋଟେ ଭଲ ଗୁଡ୍ କଜ୍କୁ ଦେଖାଇଛି କି ହଁ ଯେଉଁ ଜିନିଷଟା ତା ସହିତ ହେଉଛି ସେଟାର ସେ ରିଭେଞ୍ଜ କେମିତି ନେଉଛି, କ'ଣ ଜିନିଷ କରୁଛି ଆଣ୍ଡ ଲୋକମାନଙ୍କୁ କେମିତି ସେ ସେଭ୍ କରୁଛି ସେଇଟା ଉପରେ ଦେଖାହେଇଛି ଫିଲ୍ମ। ଆଉ ବହୁତ ହି ସୁନ୍ଦର ଭାବରେ ପୋର୍ଟ୍ରେ କରାହେଇଛି। ଆଣ୍ଡ ଏଇଥିରେ ଆଉଟ୍ ଅଫ୍ ସିଲାବସ୍ ଆସିଛନ୍ତି ଆମର ରାଘବ ଜୁଏଲ, ଯିଏକି ଆପଣମାନେ ତାଙ୍କୁ କକ୍ରୋଚ୍ ହିସାବରେ ଜାଣିଥିବେ ଆଣ୍ଡ ସେ ଡ୍ୟାନ୍ସ ବଗେରା କରନ୍ତି, ସ୍ଲୋମୋ କିଙ୍ଗ ହିସାବରେ ତାଙ୍କୁ ଜଣାଯାଏ। ଆମେ ତାଙ୍କର ହୋଷ୍ଟ ବଗେରା ଦେଖିଛେ, କମେଡ଼ି ସିନ୍ସ ସେ କରନ୍ତି, କମେଡ଼ି ବାଲା କରନ୍ତି ଭିଡ଼ିଓଜ୍ ଆଣ୍ଡ ହୋଷ୍ଟିଂ ବି କମେଡ଼ି ସେନ୍ସରେ କରନ୍ତି ଆଣ୍ଡ ବହୁତ ସାରା ମୁଭିରେ ବି ଯେମିତି ଡ୍ୟାନ୍ସ ବାଲା ମୁଭିରେ ବି ସେ କମେଡ଼ି ହିଁ ତଡ଼କା ଦିଅନ୍ତି। ଆଣ୍ଡ ଆଉ ଗୋଟେ ଆମର ଯେଉଁ ସଲମାନ ଭାଇଙ୍କର ଗୋଟେ ଫିଲ୍ମ ଆସିଥିଲା କିସି କି ଭାଇ କିସି କି ଜାନ, ତ ସେଥିରେ ବି ସେ କମେଡ଼ି ସେନ୍ସରେ ହିଁ ମୋଷ୍ଟଲି କରିଥିଲେ, ବଟ୍ ଏଇ ଫିଲ୍ମରେ କମେଡ଼ି ବି ଅଛି ଆଣ୍ଡ ଡେଡ୍ଲିଏଷ୍ଟ ଆକ୍ଟିଂ ବି ତାଙ୍କର ଅଛି, ମାନେ ନେଗେଟିଭ୍ କ୍ୟାରେକ୍ଟରିଷ୍ଟ ଅଛନ୍ତି। ଆଣ୍ଡ ଯେଉଁ ଆକ୍ଟିଂ କରିଛନ୍ତି ନା ଭାଇ, ଆପଣମାନେ ଭାବିପାରିବେନି କି ଇଏ ଆମର ରାଘବ ଭାଇ କରୁଛନ୍ତି ଯିଏ କମେଡ଼ି କରନ୍ତି, ସିଏ ଏମିତି ଆକ୍ଟିଂ କରୁଛନ୍ତି ଆଣ୍ଡ ଏତେ ରିଅଲିଷ୍ଟିକ୍ ଭାବରେ ସେ ଲୋକଙ୍କୁ ମାରୁଛନ୍ତି, ଏତେ ରିଅଲିଷ୍ଟିକ୍ ଭାବରେ ଆପଣମାନେ ଭାବିବେ ଆର ଭାଇ କ'ଣ ଚାଲିଛି ଆମ ସହିତ, କ'ଣ ଇଏ କିଏ ସଡନ୍ କେଉଁଠୁ ଏତେ ଆଉଟ୍ ଅଫ୍ ସିଲାବସ୍ କେମିତି ଆସିଗଲେ, ଭୟଙ୍କର ଭାଇ ଭୟଙ୍କର। ତାଙ୍କ ଆକ୍ଟିଂ ଲେଭେଲ ମାନେ ମୋତେ ଫିଲ୍ ହେଲାନି କି ସେ ଆକ୍ଟିଂ କରୁଛନ୍ତି, ମୋତେ ଲାଗିଲା କି ମୁଁ ଗୋଟେ ରିଅଲ୍ ଭିଡ଼ିଓ ଦେଖୁଛି ଯେଉଁଥିରେ କି ଏଇ ଜିନିଷଗୁଡ଼ା ଚାଲିଛି। ଏମିତି ମୁଁ କେଉଁଟା କେଉଁ ସିନ୍ଟାକୁ ଏମିତି ଗୋଟେ ଟପ୍ ରେଟେଡ୍ କରିପାରିବିନି କି ହଁ ୟା ଏଇ କିଲ୍ଟା ମୋତେ ସବୁଠୁ ବେଷ୍ଟ ଲାଗିଲା, ସେଇ କିଲ୍ଟା ମୋତେ ସବୁଠୁ ବେଷ୍ଟ ଲାଗିଲା, ସବୁ କିଲ୍ ଭାଇ ଭୟଙ୍କର। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଏଥିରେ ସମସ୍ତେ ପାଣିର ଫାଉଣ୍ଟେନ୍ ବନାନ୍ତି, ଏଥିରେ ବ୍ଲଡ଼୍ର ଫାଉଣ୍ଟେନ୍ ବନେଇଛି, ଟ୍ରେନ୍କୁ ଟୋଟାଲି ବ୍ଲଡ଼୍ରେ ଗାଧେଇଲା ଭଳିଆ ଜିନିଷ ହେଇଯାଇଛି ଆଣ୍ଡ ଭୟଙ୍କର ହେଇଛି। ଆଉ ଗୋଟେ ଜିନିଷ ଏଇଥିର ଲାଷ୍ଟ ସିନ୍ ଯେଉଁଟା ଆପଣମାନେ ଦେଖିଥିବେ ଟ୍ରେଲର୍ରେ, ସେ ସିନ୍ଟା ନର୍ମାଲ୍ ଲାଗୁଛି ଏଇଠି ଭାଇ, ବଟ୍ ଥିଏଟର୍ରେ ମାନେ ଗୁଜବମ୍ପସ୍ ଭାସିଯିବ ଭାଇ ସେ ସିନ୍ରେ, ଏତେ ଖତରନାକ ହେଇଛି। ବାକି ଆଉ ଗୋଟେ ଜିନିଷ ଦେଖାହେଇଛି କି ବାହାର ଦୁନିଆରେ ଯିଏ ବେଶୀ ପାୱାରଫୁଲ୍ ବି ଥିବ
ଯାହାର ଆଧିପତ୍ୟ ବିସ୍ତାର ଥିବ, ପଲିଟିକାଲି କନେକ୍ଟେଡ଼୍ ଥିବ, ସେ ଟ୍ରେନ୍ ଭିତରେ ଗୋଟେ ନର୍ମାଲ ଲୋକ, ମାନେ ତା ସହିତ କିଛି ବି ହେଇପାରେ, କାରଣ ସେ ବାହାରକୁ ଆସିଲେ ସବୁକିଛି କରିଦେଇପାରିବ କିନ୍ତୁ ଭିତରେ କିଛି ବି କରିପାରୁନି। ତ ଏଇଟାରେ ଦେଖାଯାଇଛି କି ଗୋଟେ ପାୱାର ସହିତ କେମିତି ରିଲେଟ୍ କରାଯାଏ, କି ସମସ୍ତଙ୍କ ପାଖରେ ସବୁ ଟାଇମ୍ରେ ପାୱାର ୟୁଟିଲାଇଜ୍ କରିହେବନି। ତ ସେଇ ଜିନିଷକୁ ବି ଦେଖାଯାଇଛି ଏ ଫିଲ୍ମରେ। ଆଣ୍ଡ ଲିଟରାଲି ନିଖିଲ ଭଟ୍ଟ ଯାହା ଡିରେକ୍ସନ୍ ଦେଇଛନ୍ତି, ଯେଉଁ ଭିଜୁଆଲ୍ସ ଦେଇଛନ୍ତି, ଯେଉଁ ପ୍ଲଟ୍ ବନେଇଛନ୍ତି ଆଣ୍ଡ ଯେଉଁ ସ୍କ୍ରିନ୍ ପ୍ଲେ ଦେଖାଇଛନ୍ତି, ଟପ୍ ନଚ୍। ଆଉ ଏଇଭଳିଆ ଫିଲ୍ମକୁ ଆପଣମାନେ ଦେଖିବା ଦରକାର। କଲ୍କି ମୁଭି ଭଲ ହେଇଛି, ନୋ ଡାଉଟ୍ ଭଲ ହେଇଛି, ମୋତେ ଭଲ ଲାଗିଲା, ତାଙ୍କର ମାଇଥୋଲୋଜି ଜିନିଷଟାକୁ ମୋତେ ଭଲ ଲାଗିଲା। ବଟ୍ ଫାର୍ଷ୍ଟ ହାଫ୍ଟା ମୋତେ ଲିଟରାଲି ବହୁତ ହି ବୋରିଂ ଲାଗିଲା, ସେକେଣ୍ଡ ହାଫ୍ଟା ମୋତେ ବହୁତ ଭଲ ଲାଗିଲା, ଆପଣମାନେ ମୋ ରିଭ୍ୟୁରେ ଦେଖିପାରିବେ। ବଟ୍ ଏଇ ମୁଭିଟା ନା କିଲ୍ ମୁଭି ଓର୍ଥ ୱାଚିଂ, ଆପଣମାନେ ଡିସାପଏଣ୍ଟ ହେବେନି, ଭଲସେ କହୁଛି ଡିସାପଏଣ୍ଟ ହେବେନି। ଏଥିରେ ଲଭ୍ ଆଙ୍ଗେଲ୍ ଦେଖାଇଛି, ରିଭେଞ୍ଜ ଦେଖାଇଛି, ଫ୍ୟାମିଲି ରିଲେସନ୍ସ ଦେଖାଇଛି, ଆଣ୍ଡ ଗୋଟେ ଆର୍ମି ଆଣ୍ଡ ଏନ୍ଏସ୍ଜି କମାଣ୍ଡର ପାୱାର ଦେଖାଇଛି, ଇଣ୍ଡିଆନ୍ ଆର୍ମିର ପାୱାର ଦେଖାଇଛି। ତ ଏଇ ଫିଲ୍ମକୁ ଡେଫିନେଟ୍ଲି ଆପଣମାନେ ଯାଇକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆଣ୍ଡ ସତରେ କମେଣ୍ଟ ସେକ୍ସନ୍ ଆସି କୁହନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ମୋତେ ତ ଲିଟରାଲି ବହୁତ ଭଲ ଲାଗିଲା ଭାଇ, ସତରେ। ନହେଲେ ମୁଁ ରିଭ୍ୟୁ ବନେଇନଥାନ୍ତି ଏ ମୁଭିର, ଗୋଟେ ଅଣ୍ଡର ରେଟେଡ୍ ମୁଭି ଯେଉଁଟାକି ଏତେ ଲୋକ ଜାଣିବି ନଥିବେ କି ଗୋଟେ କିଲ୍ ମୁଭି ବୋଲି ଗୋଟେ ଫିଲ୍ମ ଆସିଛି ବୋଲି ବି ଲୋକ ଜାଣିନଥିବେ, ସେ ମୁଭିର ମୁଁ ରିଭ୍ୟୁ କରୁଛି। ଭ୍ୟୁଜ୍ ତ ଯିବନି ମୁଁ ଜାଣିଛି, କାହିଁକିନା ଏଇ ମୁଭିର ଏତେ ହାଇପ୍ ବି ନାହିଁ ଯେ ଭ୍ୟୁଜ୍ ଯିବ। ବଟ୍ ମୋତେ ମୋ ଅଡିଏନ୍ସକୁ ଜଣାଇବାର ଅଛି କି ଏଇ ମୁଭିଟା ଯାଇକି ଦେଖନ୍ତୁ। ମୋର ଏଥିରେ ହଜାରେ ଭ୍ୟୁଜ୍ ବି ଆସୁ, ବଟ୍ ସେଇ ହଜାର ଭିତରୁ 50-100 ଜଣ ତ ଆଟ୍ଲିଷ୍ଟ ଯାଇକି ଦେଖନ୍ତୁ, କି ଆପଣମାନେ ଡେଫିନେଟ୍ଲି ଆପଣମାନଙ୍କୁ ସତରେ ଭଲ ଲାଗିବ, ଆପଣ ନିରାଶ ହେବେନି ସେ ଫିଲ୍ମରୁ। ଆଣ୍ଡ ଏଇଭଳିଆ କଣ୍ଟେଣ୍ଟ, ଏଇଭଳିଆ ପ୍ଲଟ୍କୁ ନେଇକି ଗୋଟେ ଫିଲ୍ମ ବନିଛି, ଆଣ୍ଡ ଏମିତି ସିନେମାଟୋଗ୍ରାଫି କରାହେଇଛି, ଆପଣମାନେ ଇଣ୍ଡିଆନ୍ ସିନେମା କେଉଁ ଲେଭେଲ୍କୁ ଗଲାଣି ସେଇଟା ଆପଣମାନେ ଜାଣିପାରିବେ। ଆଣ୍ଡ କିଛି ଜଣଙ୍କର ଡାଉଟ୍ ଥିବ, ଭାଇ ଆପଣଙ୍କର ଏଇଟା ରୋଜ୍ ଚ୍ୟାନେଲ୍ ନା ମୁଭି ରିଭ୍ୟୁ ଚ୍ୟାନେଲ୍ ଆଣ୍ଡ କ'ଣ ଚ୍ୟାନେଲ୍, ଆମେ ଆକ୍ଚୁଆଲି ଜାଣିପାରୁନୁ ଭାଇ। ମୋତେ ବହୁତ ଜଣ କହିଲେ କି ଭାଇ ତମର ରୋଷ୍ଟିଂଟା ରୋଷ୍ଟ ଭଳିଆ ଲାଗୁନି, ଦେନ୍ ମୁଁ ତାପରେ କହିଲି କି ଯଦି ମୋ ରୋଷ୍ଟଟା ରୋଷ୍ଟିଂ ଭଳିଆ ଲାଗୁନି, ମୁଁ ଏକ୍ସପୋଜ୍ ଭିଡ଼ିଓଜ୍ ମୋଷ୍ଟଲି ବନାଏ, ଟ୍ରୁଥ୍କୁ ଏକ୍ସପୋଜ୍ କରେ, ଯେଉଁମାନେ ଖରାପ ଜିନିଷ କରନ୍ତି ସେମାନଙ୍କୁ ଏକ୍ସପୋଜ୍ କରେ, ସେଇମାନଙ୍କୁ ହିଁ ରୋଷ୍ଟ କରେ ମୋଷ୍ଟଲି। ଆଣ୍ଡ କମେଡ଼ି ରୋଷ୍ଟ ବହୁତ କମ୍ ହେଇଥିବ, କାହିଁକିନା ମୁଁ ସେମାନଙ୍କୁ ମାନେ ଯେଉଁମାନେ ରଙ୍ଗ ମେସେଜ୍ ଦେଉଛନ୍ତି ନା, ତାଙ୍କୁ କମେଡ଼ି ହିସାବରେ ପ୍ରେଜେଣ୍ଟ କରାଯାଇପାରେନି। ଆଣ୍ଡ ଯେଉଁ ମେସେଜେସ୍ ଗୁଡ଼ା ମୁଁ ଦେଉଛି, ଯେଉଁ ଭିଡ଼ିଓଜ୍ ଉପରେ ମୁଁ କାମ କରୁଛି, ଯେଉଁ ଏକ୍ସପୋଜ୍ ଉପରେ ମୁଁ କାମ କରୁଛି, ଓଡ଼ିଶାରେ ମୋଷ୍ଟଲି ଆଉ କେହି କରୁନାହାନ୍ତି ସେ ଜିନିଷ, ଦ୍ୟାଟ୍ସ ୱାଏ ମୁଁ ସେ ଜିନିଷକୁ ପ୍ରାଧାନ୍ୟ ଦେଉଛି। ବାକି ମୁଭି ରିଭ୍ୟୁ, କାହିଁକିନା ଯେହେତୁ ମୋର ଏଇଟା ଗୋଟେ ଓପନ୍ ପ୍ଲାଟଫର୍ମ, ଆଣ୍ଡ ମୁଁ ଚାହିଁବି କି ଯେଉଁ ମୁଭିଗୁଡ଼ା ମୋତେ ପସନ୍ଦ ଆସୁଛି ଆଣ୍ଡ ଯେଉଁ ମୁଭିଗୁଡ଼ା ମୋତେ ଖରାପ ଲାଗୁଛି ଆଣ୍ଡ ତା'ର ହାଇପ୍ ଅଧିକ ଅଛି, ସେଗୁଡ଼ାକୁ ମୁଁ ରୋଷ୍ଟ କରେ। ଆଣ୍ଡ ଯେଉଁଟା ମୋତେ ଭଲ ଲାଗୁଛି ସେଇଟା ମୁଁ ଅଡିଏନ୍ସକୁ ଜଣାଇବି, କି ସେ ମୁଭିଟା ଆପଣମାନେ ଯାଇକି ଥରେ ତ ଦେଖନ୍ତୁ, କାହିଁକିନା ଏଇ ମୁଭି ଏଇ ପ୍ଲାଟଫର୍ମରେ ମୁଁ ଆପଣମାନଙ୍କ ସହିତ କନେକ୍ଟ କରିପାରିବି, ଏଇ ପ୍ଲାଟଫର୍ମରେ ମୁଁ ଆପଣମାନଙ୍କ ସହିତ କହିପାରିବି କି ଆପଣମାନେ କେଉଁ ଜିନିଷଟା କଲେ ଭଲ ହେବ, ତ ସେଇ ଜିନିଷଟା ମୁଁ କରେ। ଆଣ୍ଡ ବାକି ଯାହାକୁ ଯାହା ଭାବିବାର ଅଛି ଭାବୁ, ମୋର କିଛି ଆୟାସ ନାହିଁ। ବଟ୍ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଭିଡ଼ିଓଜ୍ ଭଲ ଲାଗୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଣ୍ଡ ଏ କିଲ୍ ମୁଭିକୁ ଯାଇକି ଦେଖନ୍ତୁ, ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ ମୋ ରିଭ୍ୟୁ କେମିତି ଲାଗିଲା ଆଣ୍ଡ ମୁଭି କେମିତି ଲାଗିଲା। ଚଲୋ, ହେରେ ଯବୁ ନେଇ ସମୁଣ୍ଡା ସାଇନିଂ ଆଉଟ୍, ଦେଖା ହେବା ଆଉ ଗୋଟେ ଦମଦା ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ ଆଣ୍ଡ ହାପି ରଥଯାତ୍ରା। ସେଇଥିପାଇଁ ମୁଁ ଆଜି ଲେଟ୍ରେ ଭିଡ଼ିଓ ପକେଇଲି, କାହିଁକିନା ସକାଳୁ ରଥଯାତ୍ରା, ମହାପ୍ରଭୁଙ୍କ ଦିନ, ଆଜି ଆମେ ସମସ୍ତେ ସେଲିବ୍ରେଟ୍ କରିବା କଥା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଟିକେ ଲେଟ୍ରେ ପକେଇଲି, କାହିଁକିନା ଆପଣମାନେ ରଥର ଏନ୍ଜୟ କରନ୍ତୁ, ତାପରେ ମୁଁ ଭିଡ଼ିଓ ଏନ୍ଜୟ କରିବି। ଚଲୋ, ପତଳା ଗଳି ଦେଖି ମଣି ଟିକେ ସାଇଡ୍ ହୋ, କାଇଁକ ଆଇଲା ଟାଇମ୍ ଏବେ ଭାଇର, ଘର ଭଞ୍ଚର ଷ୍ଟାର୍ଟ ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।